ଆଜି ଦେବ ଦୀପାବଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରଣାସୀ ଗସ୍ତ। ଗଙ୍ଗାଘାଟରେ ପ୍ରଜ୍ୱଳିତ ହେବ 15 ଲକ୍ଷ ଦୀପ। ବାବା ବିଶ୍ୱନାଥଙ୍କ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବ ଦୀପାବଳି ଅବସରରେ ପ୍ରକଳ୍ପ ଉଦ୍ଘାଟନ। କାଶୀ ବିଶ୍ୱନାଥ ମନ୍ଦିର କରିଡର ପ୍ରକଳ୍ପର ଯାଞ୍ଚ। ସାରନାଥ ପ୍ରତ୍ନତାତ୍ତ୍ୱିକ ସ୍ଥାନ ପରିଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ତଥା ଭୋଲା ବାବାଙ୍କ ସହର ବାରଣାସୀରେ ଆଜି ପାଳନ ହେବ ମହାଦେବ ଦୀପାବଳି। ଆଜି ପ୍ରଧାନମନ୍ତ୍ରୀଙ୍କ ବାରଣାସୀ ଗସ୍ତ ଦେବ ଦୀପାବଳିର ଖୁସିକୁ ଦ୍ୱିଗୁଣିତ କରିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଗଙ୍ଗାଘାଟ ଆଜି ଦୀପର ଆଲୋକରେ ଆଲୋକିତ ହେବ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ କାଶୀଦେବଙ୍କ ଦେବ ଦୀପାବଳିରେ ଯୋଗଦେବେ। ଦେବ ଦୀପାବଳି ଅବସରରେ ଗଙ୍ଗା ନଦୀର 84 ଘାଟରେ ପ୍ରାୟ 15 ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ପ୍ରଥମ ଦୀପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରଜ୍ୱଳିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଦେବ ଦୀପାବଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପୂର୍ବରୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 19 ଦେଶବାସୀଙ୍କୁ ଉତ୍ସର୍ଗ କରିବେ। ଏହି ରାସ୍ତା ବାରଣାସୀକୁ ପ୍ରୟାଗରାଜ ସହିତ ସଂଯୋଗ କରିବ। ଏହି ରାସ୍ତାର ନିର୍ମାଣ ପାଇଁ ପ୍ରାୟ 2,447 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପିଏମ୍ ମୋଦିଙ୍କ ଉପସ୍ଥିତିରେ ବାରଣାସୀ ଘାଟରେ ଏଥର ଏକ ଲେଜର ଶୋ ମଧ୍ୟ ଆୟୋଜିତ ହୋଇଛି। ଦୀପାବଳିରେ ଅଯୋଧ୍ୟାରେ ଯେପରି ଲେଜର ଶୋ ବିଶ୍ୱକୁ ଦୀପାବଳିର ମହାନତା ବିଷୟରେ ଅବଗତ କରାଇଥିଲା, ସେହିପରି ବନାରସର ଘାଟରେ ମଧ୍ୟ ଏଭଳି କିଛି ପ୍ରୟାସ କରାଯାଇଛି। କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ପ୍ରଧାନମନ୍ତ୍ରୀ ତଦାରଖ ମଧ୍ୟ କରିବେ। ଏହି କରିଡର 55,000 ବର୍ଗ ମିଟରରେ ନିର୍ମାଣ କରାଯାଇଛି। କାଶୀ ବିଶ୍ୱନାଥ ଧାମ ବର୍ତ୍ତମାନ ରାଜସ୍ଥାନ ଏବଂ ମିର୍ଜାପୁରର ଗୋଲାପୀ ପଥରରେ ସଜ୍ଜିତ କରାଯାଉଛି। ପ୍ରାୟ 65,000 ଘନଫୁଟ ଗୋଲାପୀ ପଥର ପ୍ରଥମ ପରିବହନରେ ପହଞ୍ଚିବା ପରେ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।